ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ସକାଳୁ ସକାଳୁ ଉଠି ମୁଁ କିଛି ବି ରେକର୍ଡ କରିପାରିନଥିଲି, କାହିଁକି ନା ବହୁତ ଲେଟ୍ରେ ଉଠିଥିଲି। ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ସିଧା ବାହାରିକି ଅଫିସ୍ ପଳେଇଲି। ତାପରେ ଅଫିସରୁ ରିଟର୍ନ କଲା ପରେ ମୁଁ ଟିକେ ଭିଡ଼ିଓ କରିଦେଇଥିଲି। ଫେରିଲା ପରେ ଏତେ ଟାୟାର୍ଡ ଲାଗୁଥିଲା ଯେ ଇଚ୍ଛା ହଉନଥିଲା କିଛି କରିବା ପାଇଁ, କିନ୍ତୁ କିଛି ସବୁ କିଛି କରିବାକୁ ପଡ଼ିବ। ସେଥିପାଇଁ ପ୍ରଥମେ ଯାଇକି ମୁଁ ଛାତରୁ ଡ୍ରେସ୍ ପତ୍ର ନେଇ ଆସିଥିଲି, କାହିଁକି ନା ସକାଳୁ ଶୁଖେଇକି ଯାଇଥିଲି, ସେ ସେମିତି ପଡ଼ିଥିଲା, କାକର ପଡ଼ିଯାଇଥିବ। ତାକୁ ଯାଇ ସବୁ ତୋଳି ତାଳି ଆଣିକି ଆସିଲା ପରେ ଇଚ୍ଛା ହେଇଥିଲା କ'ଣ ଟିକେ ଖାଇବି। ଦେଖିଲା ବେଳକୁ ଫ୍ରିଜରେ ସୁପ୍ ଥୁଆ ହେଇଥିଲା। ଭାବିଲି ଆକୁ ଟିକେ ଗରମ କରି ପିଇଦେବି। ତାପରେ ପୁଣି ମୁଡ୍ ହେଲା, ନାହିଁ, ସୁପ୍ ପିଇବିନି, ଟିକେ ଚା କରିକି ପିଇଦେବି। ଯେହେତୁ ମୋ ଭାଇ ଯାଇଥିଲା ପୁରୀ ଜଗନ୍ନାଥ ମନ୍ଦିର, ସେଥିପାଇଁ ଜଗନ୍ନାଥଙ୍କ ପାଖରୁ ମହାପ୍ରସାଦ ତ ମୋ ପାଇଁ ନିଶ୍ଚିନ୍ତ ଆଣିଥିବ। ମତେ ଖାଲି ଟିକେ ଖାଇକିରି ମନ ବୁଝେଇ ଦେବା କଥା କିଛି ଆଉ। ସେଥିପାଇଁ ଟିକେ ମାଲପୁଆ ଥିଲା, ସେଇଟାକୁ ଗରମ କରି ଚା ସହିତ ତାକୁ ଖାଇ ଦେଇଥିଲି। ସେତିକି ଖାଇ ପିଇ ସାରିଲା ବେଳକୁ ଭାଇ ଆସି ପହଞ୍ଚି ଯାଇଥିଲା ଆଉ ଆଣିଥିଲା ପୁରୀରୁ ଅଭଡ଼ା, ଅନ୍ନ, ଡାଲି ସବୁ କିଛି। ମହାପ୍ରସାଦକୁ ଦେଖିଲା ପରେ ଖୁସି ମୋର କହିଲେ ନ ସରେ। ପୁରା ବେକ ଯାଏ ଖାଇ ଦେଇଥିଲି। ଖାଇ ସାରିଲା ପରେ ଛାତ ଉପରକୁ ଚାଲିଥିଲି ଟିକେ ହଜମ କରିବା ପାଇଁ। ଦେଖିଲ ଦେଖିଲ ସାଙ୍ଗମାନେ, ଜହ୍ନଟା ଆଜି ଭାରି ସୁନ୍ଦର ଦେଖା ଯାଉନି? ଦେଖା ହବ ନେକ୍ସଟ ଭିଡିଓରେ।